ସକାଳର ପହିଲି କିରଣରେ ହସୁଛି ଧବଳ ରାଣୀ କାଶତଣ୍ଡି। ଶରତ ଆଗମନର ବାର୍ତ୍ତାବହ ସାଜିଛି କାଶତଣ୍ଡିର ସମ୍ଭାର। ପାର୍ବଣ ଋତୁରେ ଜଗତ ଜନନୀ ମା ଦୁର୍ଗାଙ୍କୁ ଆବାହନ କରିବା ପାଇଁ ଧରାପୃଷ୍ଠର ଶୋଭାମଣ୍ଡନ କରୁଛି କାଶତଣ୍ଡି। କୁହାଯାଏ କାଶତଣ୍ଡି ଫୁଲର ସ୍ପର୍ଶରେ ଧରାବତରଣ କରନ୍ତି ମା ଦୁର୍ଗା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳର ଶୁଭ୍ର ଆକାଶ ତଳେ ରାସ୍ତାକଡ଼, ନଈପଠା, ଜମି ହୁଡ଼ା ସବୁ ଜାଗାରେ ପବନରେ ଦୋଳି ଖେଳୁଥିବା କାଶତଣ୍ଡିକୁ ଦେଖି ପଥିକ ବି ଟିକେ ଅଟକି ଯାଉଛି। ଆଉ ଆନ ମନା ହେଉଛି କବି ମନ ଏବଂ ଝରି ପଡ଼ୁଛି ଅନେକ କବିତା। କାଇସ୍ ଫୁଲେ ମାର୍କୁଲେ ହସୁଛେ ଧରତି ରାନୀ, କାଇସ୍ ଫୁଲେ ମାର୍କୁଲେ ହସୁଛେ ଧରତି ରାନୀ, ସୁନାର କ୍ଷେତେ ଖିଲଖିଲେଇ ଉଡ଼ୁଛେ ପନତକାନି, ସୁନାର କ୍ଷେତେ ଖିଲଖିଲେଇ ଉଡ଼ୁଛେ ପନତକାନି। ଧୂପ ଫରଫର ବାଟକେ ସୁନ୍ଦର, ଧୂପ ଫରଫର ବାଟକେ ସୁନ୍ଦର, କେଡ଼େଉ ବାଗର ଦିଶେ କେତେ ଗହ ଗହ ଯାତ୍ରା ପରବ ସବକର ମନକେ ରସେ, କେତେ ଗହ ଗହ ଯାତ୍ରା ପରବ ସବକର ମନକେ ରସେ। ଶରତ ଋତୁ ହେଉଛି ପାର୍ବଣର ଋତୁ। ଏହି ଋତୁରେ ମା ଦୁର୍ଗାଙ୍କର ପୂଜନୋତ୍ସବ ଗାଁ ଗଣ୍ଡାଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଅନୁଷ୍ଠିତ ହୋଇଥାଏ। ସତେ ଯେମିତିକି ପୃଥିବୀ ରାଣୀ ମା ଦୁର୍ଗାଙ୍କୁ ଆବାହନ କରିବା ପାଇଁ, ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ସେ କ୍ଷେତ ଖୋଳାଠାରୁ ଆରମ୍ଭ କରି ନଦୀପଠା ପର୍ଯ୍ୟନ୍ତ କାଶତଣ୍ଡି ଫୁଲର ରଚନା କରିଥାନ୍ତି। କାଶତଣ୍ଡି ଫୁଲରେ ସେ ସ୍ୱାଗତ ଜଣାଇଥାନ୍ତି। ସେପଟେ କିଛି ଦିନ ପରେ ମା ଜଗତ ଜନନୀଙ୍କ ପୂଜା, ଆଉ ଏହାକୁ ନେଇ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ପ୍ରସ୍ତୁତି ଜୋରଦାର। ମୂର୍ତ୍ତି କାମଠୁ ଆରମ୍ଭ କରି ତୋରଣ ସାଜସଜା ସବୁଠି ବ୍ୟସ୍ତ କାରିଗର। ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ସିନାପାଲି, ବୋଡେନ୍ ଏବଂ ଖଡ଼ିଆଳ ବ୍ଲକର ବିଭିନ୍ନ ସ୍ଥାନରେ ଦୁର୍ଗାପୂଜା ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ତୁକୁଳା ଏବଂ ଗଣ୍ଡା ବାହାଲିଠାରେ ନବରାତ୍ର ପୂଜା ଧୁମ୍ଧାମ୍ରେ ଆୟୋଜନ ପାଇଁ ଅଣ୍ଟା ଭିଡ଼ିଛନ୍ତି ପୂଜା କମିଟି। ଏ ବର୍ଷ ଆମର ମାଆଙ୍କର ନବର୍ଷ ପୂଜା ଆରମ୍ଭ, ମାନେ ଏ ବର୍ଷ ପୂର୍ତ୍ତି ହେଲା, ସେଥିର୍ଲାଗି ମାଆଙ୍କର ନଅଟା ମେଢ଼ରେ ନଅଟା ଦେବୀ ପ୍ଲସ୍ ଦୁର୍ଗା ଦୁଗତିନାଶିନୀ ତାଙ୍କର ମୁଖ୍ୟ ମେଢ଼ରେ ପୂଜା ପାଇବେ। ସେଥିର୍ଲାଗି ଆମର ପ୍ରସ୍ତୁତି ପ୍ରାୟ ସରି ଆସିଲାନା, ମୂର୍ତ୍ତି କାମ, ମଣ୍ଡପ କାମ ପୁରା ସବୁ ସରି ଆସିଲାନା। କାଶତଣ୍ଡିଗ ତୁମ୍ଭେ ଆଶିଷ ସରତେ ଧଳା ବସ୍ତ୍ର ଖଣ୍ଡେ ହୋଇ, କାଶତଣ୍ଡିଗ ତୁମ୍ଭେ ଆଶିଷ ସରତେ ଧଳା ବସ୍ତ୍ର ଖଣ୍ଡେ ହୋଇ, ମିଶି ଯାଇଅଛ ନୀଲାମ୍ବର ସହ ଧରଣୀଙ୍କୁ ଢାଙ୍କି ଦେଇ, ମିଶି ଯାଇଅଛ ନୀଲାମ୍ବର ସହ ଧରଣୀଙ୍କୁ ଢାଙ୍କି ଦେଇ। ତୁମ୍ଭରି ଛିଟାରେ ସବୁଜ ବନାନୀ ଲାଗେ କେତେ ମନୋରମ, ତୁମ୍ଭରି ଛିଟାରେ ସବୁଜ ବନାନୀ ଲାଗେ କେତେ ମନୋରମ, କବି ସାହିତ୍ୟିକ ଅବାଜେ ପ୍ରେମିକ ଆନନ୍ଦ ଲଭେ ଅସୀମ, କବି ସାହିତ୍ୟିକ ଅବାଜେ ପ୍ରେମିକ ଆନନ୍ଦ ଲଭେ ଅସୀମ। କାଶତଣ୍ଡି ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ, ଯାହା ସମସ୍ତଙ୍କ ମନରେ ଭରିଦିଏ ପାର୍ବଣର ଉତ୍ସାହ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣା, ଅର୍ଗସ ନ୍ୟୁଜ।